ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଦୁନିଆ। ଆଜିର ବିଷୟବସ୍ତୁ ରହିବ ଏମିତି ଏକ ଗାଁ ବିଷୟରେ ମୁଁ ଆଲୋଚନା କରିବି, ଯେଉଁଠିକି ଭୂତ ରୁହନ୍ତି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, ଏମିତି କିଛି ଗାଁ ଅଛି ଯେଉଁଟାକି ଭୂତ ରହୁଛନ୍ତି। ଆପଣ ବି ଭାବୁଥିବେ, ୟା କ'ଣ ପ୍ରକୃତରେ ସତ୍ୟ କଥା? ଆଜ୍ଞା ହଁ, ଇଏ ନିଶ୍ଚିତ ରୂପେ ସତ୍ୟ କଥା। ଇଏ ଯେଉଁ ଗ୍ରାମଟି ହେଉଛି ଉତ୍ତରାଖଣ୍ଡର ରାଜ୍ୟର ଚମ୍ପାବତୀ ଜିଲ୍ଲାର ସୋଲା ଗାଁ। ଏଠି ୟା ପୁରାତନ ଇତିହାସ କହୁଛି, ଏଠି ଆଗରୁ ଜନବସତି ଥିଲା, କିନ୍ତୁ ଏବେ ଇତିହାସ କହୁଛି ଏଠି ଭୂତ ଗାଁ ନାମରେ ଇଏ ନାମିତ। ଏହାର ପ୍ରକୃତରେ ଇତିହାସ କ'ଣ ଥିଲା, ଆମେ ଚାଲନ୍ତୁ ଆଜିର ବିଷୟରେ ଆଲୋଚନା କରିବା। ବନ୍ଧୁ, ଆପଣ ଭଲ ଭାବରେ ଜାଣିଛନ୍ତି, ଆମର ଯେଉଁ ଦେବକୁଣ୍ଡ ଉତ୍ତରାଖଣ୍ଡ, ଇଏ ଭାରତର ସୁଇଜରଲ୍ୟାଣ୍ଡ ନାମରେ ନାମିତ। ଏଠି ବହୁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଆସନ୍ତି ଭ୍ରମଣ କରିବା ପାଇଁ। ସେମିତିକି ତାର ଏକ ପାଖ ଗ୍ରାମ ଅଛି ସୋଲା ଗାଁ, ଯେଉଁଠି ୟା ଇତିହାସ କହୁଛି 1992 ମସିହାରେ, 1992 ମସିହାରେ ବି ଏଫ୍ ସି ଯବାନମାନେ ଗୋଟେ ଗାଡ଼ିରେ ଆସୁଥିଲେ, ଯେଉଁଟାକି ସୋଲା ଗାଁଟି ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା ସେଠି। ତାପରେ ଯବାନମାନେ ସେଠାର ଗ୍ରାମବାସୀମାନଙ୍କୁ ସାହାଯ୍ୟ ଭିକ୍ଷା କରିଥିଲେ ତାଙ୍କ ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଗ୍ରାମବାସୀମାନେ ତାଙ୍କୁ ମୃତ୍ୟୁ ମୁଖକୁ ପେଲି ଦେଇଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କର ଗାଡ଼ିରୁ ଜିନିଷପତ୍ର ସବୁ ଚୋରି କରି ନେଇଯାଇଥିଲେ। ତାପରେ ସେମାନେ ସାହାଯ୍ୟ ନ ପାଇ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିବା ପରେ ସେମାନଙ୍କର ଆତ୍ମା ଶାନ୍ତି ପାଇନଥିଲା। ସେମାନେ ତାଙ୍କର ଅତୃପ୍ତ ଆତ୍ମା ସେ ଗାଁରେ କୌଣସି ଲୋକକୁ ରଖେଇ ଦେଇନଥିଲେ। ଶେଷରେ ଗ୍ରାମବାସୀମାନେ ସେ ଗାଁ ଗ୍ରାମକୁ ଛାଡ଼ିକି ଅନ୍ୟତ୍ର ଚାଲି ଯାଇଥିଲେ। ସେଇ ଦିନଠାରୁ ସିଏ ହେଇଯାଇଛି ଭୂତ ଗାଁ। ଆଉ ସେ ଗାଁର ଆଉ ଗୋଟିଏ କଥା ହେଉଛି, ସେ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ଚମ୍ପାବତୀ ଜିଲ୍ଲାର ଯେଉଁ ସୋଲା ଗାଁ, ସେ ଜାଗାରେ ଏକ ମନ୍ଦିରଟିଏ ଅଛି। ସେ ମନ୍ଦିର ପାଖରେ ଯେକୌଣସି ଗାଡ଼ି ଆସିବ, ନିଶ୍ଚିନ୍ତ ରୂପେ ସେଠି ଟିକେ ରହିବ, ତାପରେ ଯୁଆଡ଼େ ଗନ୍ତବ୍ୟସ୍ଥଳକୁ ଯିବ। ଇଏ ଥିଲା ତାର ରହସ୍ୟ। ଆପଣଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ପାଇଁ, ଏମିତି ରହସ୍ୟମୟ ଘଟଣା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ସବୁଠୁ ସବୁଠୁ ଆଗରେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।